କ'ଣ ଆପଣ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବିନା ଆଡ଼ମିନ୍ର ପରମିସନ୍ରେ ଆପଣ ସେଇଥିରେ ଯୋଡ଼ି ହେଇପାରିବେ? ଆପଣ ଯୋଡ଼ି ହେଇପାରିବେ କି? ଆଜ୍ଞା ହଁ, ବିନା ଆଡ଼ମିନ୍ର ପର୍ସନ୍ ବି ଆପଣ ଯୋଡ଼ି ହେଇପାରିବେ ଅଧିକରୁ ଅଧିକ ଗ୍ରୁପ୍ସକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏହି ଭିଡ଼ିଓକୁ, ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ବିନା ଆଡ଼ମିନ୍ର ଜାଣିବାର ଯୋଡ଼ି ହେଇପାରିବେ। ତ ଦେଖନ୍ତୁ ଏହି ଭିଡ଼ିଓ, ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼୍ କରିଦେବା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗରେ ବେଲ୍ ଆଇକନ୍ଟି ଦେବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟି ଗୋଟେ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ହିଁ ମିଳିଯିବ। ତ ଆପଣ ସେଇଥିରୁ ଇନଷ୍ଟଲ୍ କରି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍ ଇନଷ୍ଟଲ୍ କରିବା ପାଇଁ ସିମ୍ପଲ୍ ସେ ଇନଷ୍ଟଲ୍ ଉପରେ କ୍ଲିକ୍ କରନ୍ତୁ, ଆକ୍ସେପ୍ଟ କରନ୍ତୁ। ବିନା ସମୟ ଉପରେ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆପଣଙ୍କ ପୁରା ହ୍ୱାଟ୍ସଆପ୍ ଗ୍ରୁପ୍। ଆପଣ ଏଥିରେ ବହୁତ କିଛି ଆଡ଼୍ କରିପାରିବେ, ବହୁତ କିଛି ଫିମେଲ୍ ମେଲ୍ ଗ୍ରୁପ୍ ଆପଣ ଯାହାକୁ ବି ଚାହୁଁଛନ୍ତି ଆଡ଼୍ କରିପାରିବେ, ଆପଣ ନିଜେ ମଧ୍ୟ ଆଡ଼୍ ହୋଇପାରିବେ। ତ ଫ୍ରେଣ୍ଡସ୍, ସେଇ ଗ୍ରୁପ୍ଟି ସେ ସକାଶେ ହେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ସେ ଇନଷ୍ଟଲ୍ ହେଉଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଇନଷ୍ଟଲ୍ ହେଇଗଲା। ତ ଫାଇନାଲି ଡାଉନଲୋଡ଼୍ ହେଇଯାଇଛି, ବର୍ତ୍ତମାନ ଇନଷ୍ଟଲ୍ ହେବାକୁ ଯାଉଛି, ଇନଷ୍ଟଲିଂ ମଧ୍ୟ ହେଉଛି ଫ୍ରେଣ୍ଡସ୍। ତ କିଛି ସମୟ ୱେଇଟ୍ କରନ୍ତୁ, ଇନଷ୍ଟଲ୍ ହେବାକୁ ଦିଅନ୍ତୁ। ଓକେ, ତ ଇନଷ୍ଟଲିଂ ଚାଲିଛି, ମୁଁ ତ ସ୍କିପ୍ କରୁନି, ଆପଣଙ୍କୁ ଲାଇଭ୍ ଦେଖାଉଛି, କୌଣସି ବି ଏଠି ଆପଣଙ୍କୁ ଲୁଚାଉନି, ବହୁତ ଶୀଘ୍ର ଲାଇଭ୍ ଦେଖାଉଛି। ଯଦି ଆପଣ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଫାଇନାଲି ଇନଷ୍ଟଲ୍ ହୋଇଯାଇଛି, ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ଓପନ୍ କରନ୍ତୁ। ଦେଖନ୍ତୁ ଏଠି ଆସିଗଲା ଗ୍ରୁପ୍ସ ଫର୍ ହ୍ୱାଟ୍ସଆପ୍, ବଢ଼ିଆ ବଢ଼ିଆ ଇମେଜ୍ରେ ମଧ୍ୟ ଆସିଗଲା। ତ ଫାଇନାଲି ଏବେ ଏଣ୍ଟ୍ରି କରିସାରିଗଲେ ତ ଦେଖନ୍ତୁ ଏଠି ବହୁତ ପ୍ରକାର କାଟାଗିରୀ ଆସିଗଲା, ଅଲ୍ ଆସିଗଲା, ବିଜନେସ୍, ବୟ ଆଣ୍ଡ ସେଲ୍, କମ୍ୟୁନିଟି, ଫନ୍ କ୍ଲବ୍, ଫନି, ଫୁଡ୍, ହେଲ୍ଥ ଆଣ୍ଡ ଗେମ୍ସ, ନ୍ୟୁଜ୍, ପଲିଟିକ୍ସ, ଆନିମଲ୍ ସ୍ପେସ୍, ସାଉଣ୍ଡ, ସୋସିଆଲ୍, ଷ୍ଟାଇଲ୍, 18 ପ୍ଲସ୍, ମୋର୍ ଆପ୍ସ, ଆପଣ ଯେଉଁଥିରେ ଚାହିଁଲେ ବି ଆପଣ ଏଇଥିରେ ରହିପାରିବେ। ଫନ୍ କ୍ଲବ୍ ସପୋଜ୍ ଆପଣଙ୍କୁ ନିଅନ୍ତି, ନେଉଛି ଆପଣଙ୍କୁ ଏଜୁକେସନାଲ୍ ସ୍କୁଲ୍କୁ, ଆପଣ ଏଜୁକେସନ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏଜୁକେସନାଲ୍ ସ୍କୁଲ୍କୁ ଆପଣଙ୍କୁ ନେଇଯାଉଛି। ତ ଏଇଠି ଆପଣଙ୍କୁ ଆସିଗଲା ଜେନେରାଲ୍ ଆଉ ସମ୍ ଲଭ୍ ଗୁରୁ, ଏସବୁ ଆସିଗଲା ହ୍ୱାଟ୍ସଆପ୍ ଗ୍ରୁପ୍, 128 ଗ୍ରୁପ୍ ଏଥିରେ ଅଛି। କଲେଜ୍ ନଟ୍ ବଏ, କଲେଜ୍ ଗର୍ଲ ଗ୍ରୁପ୍ ନଟ୍ ବଏ। ତ ଫ୍ରେଣ୍ଡସ୍, ଏହା ଉପରେ ଆପଣ କ୍ଲିକ୍ କରିବେ ସିମ୍ପୁଲ୍ ଛା, ତ ଜଏନ୍ ଗ୍ରୁପ୍ ଏଇଠି ଆପଣଙ୍କୁ ଶୋ କରିବ। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ଜଏନ୍ ଗ୍ରୁପ୍ ଉପରେ ଆପଣ କ୍ଲିକ୍ କରିବେ, ଏଠି ଆପଣ ଅଟୋମେଟିକ୍ ଲିଙ୍କ୍ ଆସିଗଲା। ଫାଇନାଲି ଏଠି ଅଟୋମେଟିକ୍ ଆପଣ ଲିଙ୍କ୍ ଆସିଗଲା, ତ ଏଇଠି ଜଏନ୍ ଗ୍ରୁପ୍ ଉପରେ ଆପଣ କ୍ଲିକ୍ କରିବେ ସିମ୍ପୁଲ୍ ଛା। ତ ଫାଇନାଲି ଦେଖନ୍ତୁ ଆପଣ ଏବେ ଜଏନ୍ ହେଇଯାଇଛି, ମୁଁ ବି ଆପଣ ଏଇ ଆପଣ ଜଏନ୍ ହେଇଯାଇଛି ଏଇ ଗ୍ରୁପ୍ରେ, ତ ଆପଣ ବି ଏମିତି ଜଏନ୍ ହୋଇପାରିବେ। ଓକେ ଫ୍ରେଣ୍ଡସ୍, ଆପଣ ବି ଏମିତି ଜଏନ୍ ହୋଇପାରିବେ, କୌଣସି ଅସୁବିଧା ନାହିଁ, ଆପଣ ଯେତେ ବି ଚାହିଁବେ ସେତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହୋଇପାରିବେ ଫ୍ରେଣ୍ଡସ୍। ତ ଏମିତି ଅଲଗା ବହୁତ କିଛି ଆପଣ ଏଠି ମଧ୍ୟ ଆପଣଙ୍କୁ ଜଏନ୍ ହୋଇପାରିବେ। ତ ଏମିତି ଆପଣ ଜଏନ୍ ଉପରେ କ୍ଲିକ୍ କରିବେ ସିମ୍ପୁଲ୍ ଚା, କିଛି ବି କାହା ନା ଜଏନ୍ ଉପରେ ଏଠି ବହୁତ କିଛି ମେସେଜ୍ ଦେଇପାରିବେ ଆପଣଙ୍କର ଫ୍ରେଣ୍ଡସ୍ ମାନେ, ଯେଉଁମାନେ ଏବେ ଏଇ ଗ୍ରୁପ୍ରେ ଥିବେ ସେଇମାନେ ଯଦି ଆପଣ ମେସେଜ୍ ଦେଲେ ଆପଣ ରିପ୍ଲେ ବି କରିପାରିବେ, ସେଠି ସବୁକିଛି ଆପଣ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଲାଗିଛି ତ ଲାଇକ୍ କରିବାକୁ ତ ଭୁଲିବେ ନାହିଁ ଫ୍ରେଣ୍ଡସ୍, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୁଁ ମୋଟିଭେଟ୍ ହୋଇକି ବହୁତ କିଛି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଓକେ ଫ୍ରେଣ୍ଡସ୍, ତ ନେଇକି ଆସିବି ଆପଣଙ୍କ ପାଇଁ ଭିଡ଼ିଓ, ତ ସାଙ୍ଗରେ ବେଲ୍ ଆଇକନ୍ଟି ଦେବେ ଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ପାଇଁ ଯଦି ଆପଣ ଜାଣିପାରୁନାହାନ୍ତି ସବସ୍କ୍ରାଇବ୍ କେଉଁଠି ଅଛି, ତ ଯେଉଁଠି ଓଡ଼ିଆ ଟ୍ୟୁବ୍ ଚ୍ୟାନେଲ୍ ଲେଖାହେଇଛି ତା ସାଇଡ଼୍ରେ ଯେଉଁ ନାଲି କଲମର ସେ ନାଲିରେ ଲେଖାହେଇଛି ସବସ୍କ୍ରାଇବ୍ କରନ୍ତୁ, ଫେସ୍ ତାପରେ ପ୍ରେସ୍ କରନ୍ତୁ, ତା ପାଖରେ ଗୋଟେ ଘଣ୍ଟି ଆସିବ ତାକୁ ବି ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ, ସେଇ ଜାଗାରେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।